କୃଷି ବିଭାଗର ଦାୟିତ୍ୱ ଗ୍ରହଣ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ। କୃଷି ବିଭାଗ ଦାୟିତ୍ୱ ନେବା ପରେ କୃଷି ଭବନକୁ ଯାଇ ବୁଲି ଦେଖିବା ସହ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି କୃଷିମନ୍ତ୍ରୀ ଶ୍ରୀ ସିଂ ଦେଓ। ରାଜ୍ୟରେ କୃଷି କ୍ଷେତ୍ରରେ କିଭଳି ପ୍ରଗତି ହେବ ସେ ନେଇ ମିଳିମିଶି କାମ କରିବା ପାଇଁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ। ବିଭାଗରେ ମୁଁ ମନ୍ତ୍ରୀ ନୁହେଁ, ଆପଣଙ୍କ ଭଳି ବିଭାଗର ଜଣେ ବୋଲି କହିଛନ୍ତି ମନ୍ତ୍ରୀ।